ମୁଁ ଦେଖିଛି ତା ହାତରେ କିଛି ପୋଡ଼ା ଦାଗ ନଥିଲା। ତା ମା ତାକୁ ପଚାରିଥିଲା, ଇଏ ହଉଛି ତା ଉପରକୁ କହିଲା, ଏଇ ଦେଖୁନୁ ଏଇ ଦେଖୁନୁ, କିଛି ଦାଗ ନଥିଲା। ତା ମା ତାକୁ ପଚାରିଛି, ମୁଁ ସେଇଠି ଥିଲି। ଏଟା କୋଉଠିକାର ଘଟଣା ମାଉସୀ? କୋଉ ଜାଗାରେ? କୋଉ ଏଗୁଡ଼ା ଜାଗାରେ? ସବୁ ମିଛ କହ, କୋଉ ଜାଗାରେ ମାଉସୀ? ଏଟା କୋଉ ଦେଇ ପଚାରିଲେ ତ ଗାଡ଼ି ଭିତରେ, ମାନେ କଟକରେ? ଗାଡ଼ି ଭିତରେ ଆମେ ଥିନୁ। ହଁ, ସେ କଟକରେ ପୁଅକୁ ଯେତେବେଳକୁ ନେଇଗଲେଣି ମେଡିକାଲ, ଇଏ ଆସି ଗାଡ଼ି ଭିତରେ ବସିଲେ। ସେଠି ହଉଛି ପଚାରିଲା ତା ମା, କହିଲା ଏଇ ଦେଖୁନୁ ଏଇ ଦେଖୁନୁ, ମୁଁ କାର୍ଡ ଫେଟେଲା ଖୋଲିଲା ବେଳେ ଛଡ଼େଇଲା ବେଳେ ହଉଛି ମୋର କେମିତି ପୋଡ଼ି ଯାଇଛି, କିନ୍ତୁ କିଛି ଟିକିଏ ଦାଗ ନଥିଲା। ଖାଲି ସେ ମିଛ କହୁଛନ୍ତି ଏସବୁ କଥାକୁ ଢାଙ୍କିବା ପାଇଁ। ସବୁ ତାଙ୍କର ଯେତିକ ସବୁ ଚାଲ, ସବୁ ମିଛ କଥା, କେମିତି ସେ ଇଏରୁ ପାର ପାଇଯିବେ? ଆମେ ତ ହେଲୁ ଗରିବ ଲୋକ, ତାଙ୍କ ପାଖରେ ଆମେ ହଉଛି ମୁଣ୍ଡ ନେଇଛୁ। ସିଏ ତାଙ୍କର ଦେଖିନା ଯାହା କହିକି ସିଏ ତାଙ୍କର ପାର ପାଇଯିବେ, ମୋର ଆଉ କିଛି କହିବାର ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ମୋତେ ନ୍ୟାୟ ଦିଅନ୍ତୁ ମୋ ଛୁଆ ପାଇଁ। ମୋର ଆଉ କିଛି ଦରକାର ନାହିଁ, ମୁଁ ବହୁତ କଷ୍ଟ କରିକି ମୋ ଛୁଆକୁ ପାଠ ପଢ଼ିକି ମଣିଷ କରିଥିଲି, ମୁଁ କ'ଣ ପାଇନି ଏଥିରୁ? ମୋର କିଛି ଏଥିରୁ ମିଳିଲା ନାହିଁ କି ମୋତେ ସିଏ ଜଣେଇଲେ ନାହିଁ ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସେ ବିଦ୍ୟା ଭାରତୀକୁ ବି ଆରେଷ୍ଟ କରାହେଲାନି, ମୁଁ ଆଉ କ'ଣ ପାଇନି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦେବେ ଯଦି ଦେବେ, ନ ଦେବେ ନାହିଁ। ମୋର ଏତିକି ଅନୁରୋଧ।